जय जगन्नाथ। जगन्नाथ स्वामी नयन पथ गामी भवतुमे। जय जगन्नाथ टीवी सीधा प्रसारण कार्यक्रम भक्तों अनुभूति को आपण मानक स्वागत करुच्ची। पुणी संध्या समय अनुभूति भक्त मैंने आसी था केवल प्रभु को दर्शन करने सहित आपण मानक आरंभ करवा अनेक कथा अनेक भक्ति अनेक विश्वास अनेक भक्त अच्छा अनुभूति प्रकाश करने। जय जगन्नाथ। कौन आपण ना टे कहतु कौट आ ज्योत्ना विश्वाल मु कोलकाता रु आसी आम 19 तारीख दिन संध्या 7 बेले पहुँचलुणु ये होटेल रही काली राती आम 12:30 आसलु 12:30 आसी पुणी दर्शन करूँ पुणी आज सकाळ आसिक भी दर्शन कर दर्शन कर भितरे अनुभव कौन पाई से अनुभूति कह अनुभूति ये आम जो दर्शन करने को आसी से समय मोर गोड़ छोटी आघात लगी आघात जो मुझे भावुली जो किपरी मुझे दर्शन करी जगं पाक केमी जी एत कष्ट होता मुझे बड़दाण्ड पाखे मुमी दर्शन करी मो गोड़ बहुत संपूर्ण भल ही आवुली कि मो का कहूली हे प्रभु मो गोड़ भी कहीं छुअत ना मुझे कष्ट होमती भिड़ को जीवि बोली कितु प्रभुंर यही आशीर्वाद जहाँकि मैंने दर्शन करने मात्र सब भल हो गला शरीर कष्ट प्रभु भल कर दिंती मनर कष्ट भी प्रभु भल कर निश्चय कर दिंती निश्चय कर दिंती आते आम कांदी की आम का मन भावनार आम डाकतु भगवान से क्यों क्यों प्रकार भी किपर भी आम को मनर से सांत्वना दिए दिंती जहाँ मागो ता निश्चय दिंती मनर जहाँ कि मनस्कामना करती महाप्रभु सब पूरण कर दिंती आपण सब प्रभु जो आसी किसी मनस्कामना नहीं कि आसी था निश्चय मैंने मुझे बर्तमान आसवा आगे बहुत मनस्कामना धरिकी आसली जहाँ कि महाप्रभु पूरण भी कर भावुली कि प्रभु जिते बड़े जो समय जिते राति भी तुम्हें डाक निश्चय शुणी आटे राति मोर देह एत कष्ट मामा शोक उठेली पीछे कष्ट हम राति अधर बोली मुझे जगन्नाथ को डाके हे प्रभु मो देह एत कष्ट कहीं हूँ खाली जय जगन्नाथ कहीं राति 3 बाजला हेले भी मुझे डाके जमी शो संपूर्ण मतलब निद भी आसी और भल भी लगुच मत से कलिकतार आपणकर रोचार कलिकतार घर कलिकतार एत दूर रही प्रभु सहित ये संपर्क भक्ति संपर्क ये भावना केमती आसला कौ दिन आरंभ कले क्या सहित प्रेरणा पाइल हाँ आम मुसी नाइन क्लास पढ़ला आसी से समय मो भगवान आई अजा सहित भी आसी समय कालिया देखी देखी से समय मोर भावना बढ़ी जाता बहुत आनंद भी लगुला से भक्ति भाव रही भी बहुत आनंद भी लगुला आनंदर ठाकुर आनंदर उत्स हो प्रभु जगन्नाथ हाउ धन्यवाद देवी आपन को अनुभूति पाई। जय जगन्नाथ। प्रभुंर दर्शन रे आनंद थाए प्रभु क्षेत्र को आसिले आनंद मिली थाए ये कर्ममय संसार भितर समस्त चाहती किसी समय आम टे आनंद रू आसतु माँ को डाक। जय जगन्नाथ। आपण ना टे कहतु कौट आ मो ना मंजुला पाणीग्राही पोड़ी ग्राम रु गंजाम पाणीग्राही कहले मु ब्रह्मपुर ना गंजाम ना सोरडा ये सब कह हाँ माँ कौन अनुभूति संध्या बेलू आ सब समर्पण कर जगन्नाथ मु समर्पण कर मो स्वामी 2001 मसीह हार्ट बेमार बाहर था मेलेरिया ज्वर हो हार्ट बेमार बाहर बेंगलोर नेलु से एंजोग्राम कर देह भल अच्छे एवं जगन्नाथ कृपा भल अच्छा मो पर सब पिला समस्ते बेस मेडिसीन खाई स्वामी मोर भल कर स्वामी जो हार्ट समस्या आसला बहुत आम देह ये रही जाम देह बहुत देह खराब बोली आम मन खराब लगुला निश्चित आपणकर स्वामी जिते बड़े घर जेको सदस्य जड़े असुस्थ हो गला समस्त परिवार समस्त मन दुख करेंगे पुणे आपणकर स्वामी हार्ट प्रॉब्लम मान विपद आहरी बड़ रही तेणु से जेड़ बड़ विपद हो जेड़ बड़ मन भितर पाप छुँ सब महाप्रभु मेडिसीन खाई परिवार समस्त जगन्नाथ को समर्पण कर रखी हे भगवान तुम्हें भरोसा घर मुरबी होती आप प्रत्येक परिवार सदस्य को महाप्रभु को समर्पित होती प्रभु चाहिए परिवार को सुखरे रखिए रखिए प्रभु दया रु आम सुखरे अच्छा मेडिसिन खाइले जगन्नाथ दया
ସବୁ ତାଙ୍କରି ଦୟା ଜଗନ୍ନାଥଙ୍କର ଭରସାରେ। ଔଷଧ ଯେତେ ଖାଇଲେ ସୁଦ୍ଧା ବି ଔଷଧ ଭିତରେ ବି ପ୍ରଭୁଙ୍କର କୃପା ଆବଶ୍ୟକତା ହେଇଛି। ସବୁ ବାହାରେ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଘରେ ରହୁଛୁ, ମେଡ଼ିସିନ୍ ଖାଇ ସ୍ୱାମୀ ଇଏରେ ଭଲ ଅଛୁ। ଏବେ ବର୍ତ୍ତମାନ ଆମେ ଭଲରେ ଅଛୁ, ତାଙ୍କର କୃପାରୁ ସମର୍ପଣ କରିଛୁ। ବର୍ତ୍ତମାନ କ'ଣ ଭଲରେ, ସବୁବେଳେ ସିଏ ଚାହିଁଲେ ଭଲରେ ରହିପାରିବେ, ରଖିବେ। ଜଗନ୍ନାଥ ଚାହିଁଲେ ଆମେ ଭଲ ହେବେ। ହଉ ହଉ, ସେଇ ଭଲ ଚାହିଁ ଆପଣ ସେଇ ଭଲରେ ଥାଆନ୍ତୁ, ପ୍ରଭୁଙ୍କୁ ଡାକି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଜର ସ୍ୱାମୀର କଥା କୁହନ୍ତୁ, ପରିବାରର କଥା କୁହନ୍ତୁ, ସମସ୍ତେ କିଛି ଯେତେବେଳେ ବିପଦ ଆସେ ପ୍ରଭୁଙ୍କ କଥା ଚିନ୍ତା କରନ୍ତୁ, କାହିଁକିନା ସମସ୍ତଙ୍କର ଭୟ ଥାଏ ବିପଦକୁ, କ'ଣ ହେବ କ'ଣ ନ ହେବ ସିଏ, କିନ୍ତୁ ବିପଦଟିଏ ଆସିଲା ମାନେ କାହାକୁ ଡାକିବେ ଚିନ୍ତା ପଡ଼ିଥାଏ। ଏକମାତ୍ର ଠାକୁର ଜଗନ୍ନାଥ ତାଙ୍କର ଅନ୍ତର ଭିତରେ ହିଁ ଦେଖାଯାଆନ୍ତି। ଆସନ୍ତୁ, ସେହି ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସିଥିବା ଅନେକ ଭକ୍ତ ପ୍ରଭୁଙ୍କ ଠାରୁ ବିଶ୍ୱାସ ଭାଜନ ହୋଇଛନ୍ତି ମଧ୍ୟ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିଲେ? ମୋ ନାଁ ଜ୍ୟୋତି, ମୋ ଘର ଏଇଠି ଗୁଣ୍ଡିଚା ମନ୍ଦିର ପାଖରେ, ଆମେ ବାଙ୍ଗାଲୋରରେ ରହୁ, ଏବେ ଛୁଟି ପାଇଁ ଆସିଛୁ ଠାକୁରଙ୍କ ଘର ଗୁଣ୍ଡିଚା ମନ୍ଦିର ପାଖରେ। ନିଜ ଘର ଜନ୍ମ ଆପଣଙ୍କର ପୁରୀ? ଜନ୍ମ ମୋର ବିରଜା ମାଆଙ୍କ ପାଖରେ, ଶାଶୁଘର ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ। ଶାଶୁଘରେ ଆପଣ ପୁରୀରେ ବାହା ହେଇଛନ୍ତି କିନ୍ତୁ ବାଙ୍ଗାଲୋରରେ ରହୁଛନ୍ତି, ପୁରୀ କି ସମୟ ମିଳିଲେ, ଛୁଟି ମିଳିଲେ, ପିଲାଙ୍କର ପାଠପଢ଼ା ଛୁଟି ହେଲେ ଆସିବେ? ଆଜ୍ଞା, ପୁରୀ ଆଜ୍ଞା, ଯେତେବେଳେ ଛୁଟି ମିଳିଲା ମୁଁ ଜଗନ୍ନାଥଙ୍କ ପାଖକୁ, ମାନେ ମୋର ବହୁତ ଇଚ୍ଛା ଥିଲା ସବୁବେଳେ ପୁରୀ, ଯାହା ହଉ ଭଗବାନ ମୋତେ ଶାଶୁଘର ବି ପୁରୀ କରେଇଲେ। ଆଉ ଆମର ବି ଗୋଟେ ସେବା ଅଛି ଆଜ୍ଞା, ପଙ୍କ୍ତି ସେବା, ବାହୁଡ଼ା ଦିନ ଆମର ଭୋଗ ହୁଏ, ଯେତେବେଳେ ପ୍ରଭୁ ରଥରେ ଆସନ୍ତି ପହଣ୍ଡି ହେଇକି, ନନା ମାନେ ଆସିକି ଆମ ଘରେ ସେଦିନ ପଙ୍କ୍ତି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରିଥାଉ। ଆଉ ମୋର ଗୋଟେ ଅନୁଭୂତି ଅଛି, ମୁଁ ବହୁତ ଅନୁଭୂତି ଅଛି, ଛୋଟ ଅନୁଭୂତିଟେ କହିବି। 2020 ଆମେ ଆସିଲୁ ରଥଯାତ୍ରା ପୂର୍ବରୁ, କରୋନା ତ ଥାଏ, ଲକଡାଉନ୍ ଥାଏ, କେମିତି ଆସିବୁ ପୁରୀରେ ପହଞ୍ଚିବୁ, ଆମର ସେବା ଯେହେତୁ ଅଛି, ବହୁତ ଚିନ୍ତା କରିକି ତାପରେ ଭଗବାନଙ୍କର ଯୋଗ ହେଲା ଆମେ ଆସିଲୁ। ତ ମୁଁ ସେତେବେଳେ ଯେତେବେଳେ ଆମେ ଫ୍ଲାଇଟ୍ରେ ବସିଲୁ, ମୁଁ କହିଲି ପ୍ରଭୁ ମୋ ସଂସାର ଆପଣଙ୍କୁ ଲାଗିଲା, କାହିଁକିନା ଏତେ ଜୋରରେ କରୋନା ପୁରା ସବୁଆଡ଼େ ସାରା ବିଶ୍ୱରେ, ତ ଆମେ ଭଲରେ ଆସିକି ପହଞ୍ଚିଲୁ। ସେତିକିବେଳେ ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଗୋଟେ ଲୁଗା ପିନ୍ଧେଇବା ପାଇଁ, କିନ୍ତୁ ମୁଁ କହିଲି ଏଇ ତ କରୋନାରେ ଯାଇପାରିବିନି, ପିନ୍ଧେଇ ପାରିବିନି, ଆପଣଙ୍କର ଦିଅନ୍ତେ ପ୍ରଭୁ ଉପକୃତ ହୁଅନ୍ତି, ଏଇ କହିକି ଏମିତି ଆଖି ବନ୍ଦ କରି ଭାବିଦେଲି। ତାପରେ ମୁଁ ତ ଜବ୍ କରେ, ଅନଲାଇନ୍ କାମ କରୁଥାଏ, ଆ ଭିତରେ ସାଆନ୍ତେ କୁନପଣ୍ଡା ସାଆନ୍ତେ ପୂଜା ପଣ୍ଡା ସାଆନ୍ତେ ଘରକୁ ଆସିଥିଲେ, ଆସିକି ବାପାଙ୍କୁ ଗୋଟେ ଲୁଗା, ନାଲି ଲୁଗା ତା ପରଦିନ ଦେଲେ, ଖଣ୍ଡୁଆ ପାଟ, ଯାହାକୁ ଖଣ୍ଡୁଆ ପାଟ ଯେଉଁ ନା ରଙ୍ଗର ଗୋଟେ ନେଇକି ଦେଲେ। ବାପା କହିଲେ ସାଆନ୍ତେ ହଠାତ୍ ଖଣ୍ଡୁଆ ପାଟ ନେଇକି ଆସିଲେ ନା, ଦେଉଳରେ ଜଣେ କହିଲା ନେଇଯା, ମୁଁ ଭାବିଲି କେଉଁଠିକି ଯିବି, ଯାଏ ଆପଣଙ୍କ ଘରକୁ ପଳେଇ ଆସିଲି, ଆଉ ଝିଅ ଆସିଛି ବା, ସେ ମୋତେ ଝିଅ ଡାକନ୍ତି। ତାପରେ ଦେଲେ, ଯେତେବେଳେ ମୁଁ ତଳକୁ ଆସିଲି ବାପା କହିଲେ, ଆଉ ଖାଇବା ଟାଇମ୍ରେ ସାଆନ୍ତେ ଆସିଥିଲେ ଆଉ ପାଟ ଖଣ୍ଡେ ଦେଇଯାଇଛନ୍ତି। ମାନେ ମୁଁ ସେତେବେଳେ ଆଉ ବାପାଙ୍କୁ କିଛି କହିପାରିଲିନି, କିନ୍ତୁ ଭାବିଲି ଯେ ମାନେ ମୁଁ ଯାହା ଭଗବାନଙ୍କୁ ଡାକିଦେଲି, ପ୍ରଭୁ ମୋତେ ଦିଅ, ସାଙ୍ଗେ ସାଙ୍ଗେ ସାଆନ୍ତେ ଆସିକି ତା କେତେ ସମୟ ପରେ ଦେଇଦେଲେ। ତେଣୁ ପ୍ରଭୁଙ୍କର ଅନୁଭୂତି ତ ଆଜ୍ଞା ବହୁତ, ଏମିତି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି ତ କହିଲେ, ନିଶ୍ଚିତ ବାସ୍ତବ ଅନୁଭୂତି, ଯେଉଁଟା ମନର କଥା ଆପଣ ଭାବୁଥିଲେ ମହାପ୍ରଭୁ ଦେଲେ, ପୁଣି ପୂଜା ପଣ୍ଡା ସାମନ୍ତଙ୍କ ହାତରେ, ଯାହାକୁ କୁହନ୍ତି ସେବକ ଜଣେ ପହଞ୍ଚିଗଲେ, ସେବକଙ୍କ ଦ୍ୱାରା ପ୍ରଭୁ ପ୍ରେରଣ କରିଛନ୍ତି। ପ୍ରକୃତରେ ମନର କଥା କ'ଣ, ମହାପ୍ରଭୁ ଆମର କାଳିଆ ସାଆନ୍ତ ସବୁ ଜାଣିଯାଆନ୍ତି। ଆଜ୍ଞା ଆଜ୍ଞା, ଯେତେବେଳେ ମାନେ ମନରେ ପୁରା ମନ ଧ୍ୟାନ ଦେଇକି ପ୍ରଭୁଙ୍କୁ ଯାହା ବି ମାଗିଛୁ ଆଜ୍ଞା, ଭଗବାନ ସବୁ ଆମର ପୂରଣ କରିଛନ୍ତି। ଆଉ ମାନେ ଛୋଟବେଳରୁ ତ ମୁଁ ଜଗନ୍ନାଥଙ୍କୁ ପୂଜା କରେ, ତ ସେ ମାନେ ପ୍ରଭୁ, ମୁଁ ମାଳ ଗୁନ୍ଥିକି ଆଜ୍ଞା ଦିଏ ସବୁବେଳେ ମନ୍ଦିରକୁ, ତ ପ୍ରଥମେ ଗୋଟେ ମାଳ ଗୁନ୍ଥିଥିଲି, ଫାଷ୍ଟ ଗୋଟେ ଧଳା ବୁଢ଼ିଆଣୀ ବାହାରିଲା, ତାପରେ ମାଳଟା ଗୁନ୍ଥିଲି ଗୋଟେ ହଳଦିଆ ବୁଢ଼ିଆଣୀ ଥରେ ବାହାରିଲା, ତାପରେ ମାନେ ସେଇ ସେମ୍ ଡେରେ କଳା ବୁଢ଼ିଆଣୀ ବାହାରିଲା। ମୁଁ ଯେତେବେଳେ ଡାକିଲି ମୋର ଜେଜେଙ୍କୁ, ମୁଁ କହିଲି ଏମିତି ବୁଢ଼ିଆଣୀ ତିନି ଜଣ ତିନିଟା ରଙ୍ଗର, ସିଏ କହିଲେ ସାକ୍ଷାତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତୁ ନିଜେ ଯାଇକି ଯେଉଁ ବୁଢ଼ିଆଣୀ ଯେଉଁ ମାଳରୁ ବାହାରିଲା ସାଆନ୍ତେଙ୍କୁ କହ, ସିଏ ନେଇକି ପିନ୍ଧେଇବେ। ତ ସେଦିନଠୁ ମାନେ ଜଗନ୍ନାଥଙ୍କର ମୁଁ ବହୁତ ବଡ଼ ଆଜ୍ଞା ଭକ୍ତ। ଏ ତ ସୁନ୍ଦର ଅନୁଭୂତିଟିଏ କହିଲେ, ଫୁଲର ମାଳ ତିଆରି କରୁ କରୁ ବୁଢ଼ିଆଣୀଙ୍କର ରଙ୍ଗ ପରିବର୍ତ୍ତନ ହେବ, ଏହା ଅସମ୍ଭବ, କିନ୍ତୁ ଆପଣ ତା ବାସ୍ତବରେ ଦେଖିଛନ୍ତି। ଇଏ ଲୀଳା ବି ମଧ୍ୟ ମହାପ୍ରଭୁଙ୍କର, କାରଣ ସିଏ ଯେଉଁ ମାଳ କିଏ ପିନ୍ଧିବ ସେ ମାଳର ସଙ୍କେତ ସ୍ୱରୂପରେ ସିଏ ନିଜେ ଜଣେଇ ଦେଇଛନ୍ତି। ଆଜ୍ଞା ଆଜ୍ଞା, ବହୁତ ମାନେ କୃପା କରିଛନ୍ତି ପ୍ରଭୁ। ଆଉ ଯେହେତୁ ଘର ଆମର ଶାଶୁଘର ଟିକେ ରେଷ୍ଟ୍ରିକ୍ସନ୍ ଥାଏ, କିନ୍ତୁ ମୋର ସବୁଦିନ ଇଚ୍ଛା ମନ୍ଦିର ଯିବା ପାଇଁ,
आज कहली प्रभु टी जाती दर्शन तो आज भी ठाकुर डाकिले जा पड़े आसली पाखर ठाकुर दर्शन भलरे जी मनरे सब डाकू थाए प्रभु सब बेले मनरे रखि था आम सिना कार्यवशत आसी पारानी कि मनटा जदि प्रभु पाखे थी प्रभु मन भी आम पाखे रही थी आज्ञा सबू मु सबुदिन जय जगन्नाथ टी मत जो टाइम मिले मुझ जय जगन्नाथ टी बाना परिवर्तन मुझे रही भी मुझ सब मो मनटा पूरी रे जेहेतु आम जब कर आसी कि प्रभु को सब बेले हृदय अच्छे आज्ञा कर्म भितर रही जिते काम भितर थिले भी प्रभु को हृदय रखी प्रभु चिंता मन भितर रखी काम चली थी नमिता अग्रवाल मैम सीताराम सार जो जय जगन्नाथ टीवी करिसेंदी केते जे अगणित दर्शकों उपकार होता भगवान तांकु भल सद्बुद्धि दिंतु आमती जय जगन्नाथ टीवी आम मान भगवान दर्शन करू हौ आपणकर हृदय तो महाप्रभु अच्छा मनरे भी महाप्रभु अच्छा चिंता चेतनारे भी महाप्रभु को रखिंट सबुबले महाप्रभु को चिंता करूँ माने महाप्रभु निश्चित कृपार्थ करपार कृपा आपण पाई धन्यवाद देवी जय जगन्नाथ टीवी प्रति एमती अनेक भक्त प्रभु कृपा पाई था जो भक्त मैंने प्रभु कृपा पाई आसी निश्चित भाव में स्वागत करवा कौन तर कृपा अनुभव रही बयस बहुत कम ए ना कौन सोनु सावत जोर सोनु सावत कौट आ पोड़ामारी गंजाम अनुभूति अच्छी मोर ए छोट बयस हिसाब से छोट बयस मोर से आज कल अनुभूति कौन अच्छी अनुभूति एजाए कि हिसाब से कम अच्छे से आज मोर जगन्नाथ प्रति बहुत भल प्रेम अच्छी मो मामार मोर बहुत बड़ भक्त जगन्नाथ आम हाउ से दरकार जाओ प्रभु पाखे जो देखुं भक्त अच्छी भक्ति भाव जो भक्त मैंने आसती प्रभु को दर्शन करने को आसी था परिवार समस्ते प्रभु प्रति तांकर भक्ति भाव प्रकट करी समस्ते चाहती आम प्रभु डकरा केते बेले हब पूरी की जीव प्रभु दर्शन करू तांकर डोरी तांकर डकरा नहले कि जाती ना से डाकरा को समस्त अपेक्षा करते प्रभु केते प्रभु डाकबे वास्तव में कौन प्रभु प्रत्येक भक्त को डाकती ना भक्त केमी प्रकृतरे महाप्रभु भक्ति की किए बुझी प्रभु को किए बुझी ना प्रभु भक्ति को किए बुझी केवल प्रभुंर भावधारा निजी रखापी समस्ते चाहता केमी प्रभुंर टे कृपा मिलू प्रभुंर टे दया मिलू से भक्त मान को डाक से भक्त मैंने स्वागत करेंगे ना कौन टे कह झील सोनालीपा घर कौटी आज्ञा मो घर हूँ ब्रह्मपुर मुझे पूरी रे 15 दिन है पूरी रे 15 दिन है कहीं कौन पाई मो भौणी घर अच्छे मुझे बुलवाई दर्शन सहित बुलवे आम कार्यक्रम जय जगन्नाथ टीवी कौन घरे रही देखती सबुदिन आम घरे जय जगन्नाथ टीवी लगे सका संज जाए आड़ती देखू आम पता देखू सब दर्शन आम करू जगन्नाथ दर्शन करदेलापर कि समस्त कहते प्रभु को दर्शन करदे मन परिवर्तन हो जाए घरे रही दर्शन करदे जय जगन्नाथ टीवी रे प्रभु को मन परिवर्तन हुए टीवी रे देखिले खुशी लगे आम जहाँ हूँ आम देखिपु जगन्नाथ को किंतु पाख को आसिक जो तृप्ति मिले मन शांति हुए गोटे हृदय खुशी हुए से जिनसा टीवी रे मिले नहीं किंतु खुशी लगे देखिक टीवी रे हाँ चलो आम भगवान को देखी तो पारु टीवी द्वारा प्रकृतर सम्मुख को आसिले ही भक्ति आसी थाए प्रभु भक्ति सृष्टि करती शरीर मध्य आखिरे आखि मिशिगले प्रभुंर निश्चित भाव गोटे शक्ति आम पाख को आसे हूँ पिला प्रभु अनुभव टिके पाई ये कार्यक्रम आम अनुभूति कार्यक्रम कहींपर गोटे अनुभूति कौन जीवन घटी जा पिला बेलू बापा कैंसर पीड़ित थे से कोरोना टाइम थी 2020 फास्ट लॉकडाउन आमर गंजाम तो रेड जोन थिला जेहेतु सटडाउन हो जाता मो बापा बहुत सीरीयस हो जाते मुझे 21 वर्ष मत से मुझे नहीं कि भुवनेश्वर आसती भुवनेश्वर किसी जानी आज्ञा सम हस्पिटाल को लेकिन आसीगली सटडाउन हो गला सब मोर घर लोक किए आसी पारे मुझे बापा धरिकी आईसीयू में मुझे जड़े
ସେତେବେଳେ କୋଭିଡ୍ ଆଇସିୟୁରେ ତାଙ୍କୁ ପକାଇଦେଲେ 4 ଦିନ। ଡକ୍ଟର କିଛି କହୁନାହାନ୍ତି ବାପାଙ୍କର କଣ୍ଡିସନ କ'ଣ। ମୁଁ ଯେ ଖାଲି ବାହାରେ ବସି କାନ୍ଦୁଛି ଭଗବାନଙ୍କୁ ଡାକୁଛି, ସେତେବେଳେ ମୁଁ ଜାଣିନି ମାନେ କେଉଁ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣିବେ ମୋ କଥା, ମୁଁ କିଛି ବୁଝିପାରେନି। କିନ୍ତୁ ଗୋଟେ ବୁଢ଼ୀ ମାଆଟେ ବସିଥିଲେ, ତାଙ୍କର ବି କ'ଣ କଣ୍ଡିସନ ଖରାପ ଥିଲା, ଜପ କରି କରି ଜଗନ୍ନାଥ ଜଗନ୍ନାଥ ବୋଲି ସେ ଡାକୁଥାନ୍ତି। ମୁଁ ତାଙ୍କୁ ଦେଖି ମୋ ମନ ବହୁତ ବିକଳ ହେଲା। ମୁଁ ଭାବିଲି କାଳେ ମୋର କଥା ଜଗନ୍ନାଥ ଶୁଣିବେ। ସେଇଦିନ ରାତି ସାରା ବସି ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ପରୀକ୍ଷା ମୋତେ କିଛି ଦରକାର ନାହିଁ, ପରୀକ୍ଷା ଫଳ ହଉ ଅବା ନ ହଉ ସେଇଟା ମୋ କଷ୍ଟ ଉପରେ ଡିପେଣ୍ଡ, କିନ୍ତୁ ଆପଣ ଆଜି ମୋ ବାପାଙ୍କୁ ଯଦି ବଞ୍ଚାଇ ଦିଅନ୍ତି ଆଉ ଏଇ ଯେଉଁ କ୍ରିଟିକାଲ କଣ୍ଡିସନରୁ ଆମକୁ କାଢ଼ି ଦିଅନ୍ତି, ତାହେଲେ ମୁଁ ସବୁବେଳେ ଆପଣଙ୍କ ପାଇଁ ଚିର ଉପକୃତ ହେବି। ଖାଲି ଆପଣ ମୋ ବାପାଙ୍କୁ ଆଜି ବଞ୍ଚାଇ ଦିଅନ୍ତୁ, ମୋ ଜୀବନରେ ମୁଁ ଆପଣଙ୍କୁ କିଛି ମାଗିବିନି। ଡକ୍ଟର ପୁରା ଆଶା ଛାଡ଼ି ଦେଇଥିଲେ, କିନ୍ତୁ ତା ପରଦିନ ସକାଳ 8ଟାରେ ଡକ୍ଟର ମୋତେ କହିଲେ କିଛି କିଛି ହୋପ୍ ଆସିଲାଣି ଆମକୁ। ସେଇଟା ଶୁଣିକି ମୁଁ ବହୁତ ଖୁସି ହେଇଗଲି, ଜଗନ୍ନାଥଙ୍କୁ ବହୁତ ବଡ଼ ଧନ୍ୟବାଦ ଦେଲି, କହିଲି ଭଗବାନ ଆପଣ ଏଇଥର ମୋତେ ଯେତିକି ସାହାଯ୍ୟ କରିଛନ୍ତି ଏଇଟା ବାପାଙ୍କୁ ମୁକ୍ତ କରିକି। ସେଇଠୁ ବହୁତ ଖୁସି ଲାଗିଲା, ସେଦିନ ବଞ୍ଚାଇଥିଲେ, କିନ୍ତୁ 6-7 ମାସ ପରେ ବାପା ଚାଲିଗଲେ। ଯେହେତୁ ଜଗନ୍ନାଥଙ୍କୁ ମୁଁ ସେ ଭିତରେ ଆଣିକି ତାଙ୍କୁ ଦର୍ଶନ କରାଇଲି ବାପାଙ୍କୁ, ବାପା ବହୁତ ଖୁସି ହେଲେ। କ୍ୟାନ୍ସରରେ 4 ଷ୍ଟେଜ୍ ଥାଇକି ମଧ୍ୟ ଜଗନ୍ନାଥ ଆସି ଦର୍ଶନ କଲେ, ବହୁତ ଖୁସି ହେଲେ। ତାଙ୍କର ଏଇଠି ବି ଡେଥ୍ ହେଲା, ଆମେ ସ୍ୱର୍ଗଦ୍ୱାରରେ ତାଙ୍କୁ ନେଇକି ଶବଦାହ କଲୁ। ବହୁତ ଖୁସି ଲାଗିଲା, ଭଗବାନ ଆମ ଗୋଟେ କଥା ଶୁଣିଲେ। ପ୍ରଥମଥର ମୋ ପାଇଁ କିଛି ମାଗିଥିଲି ସେଇଟା ଭଗବାନ ପୂର୍ଣ୍ଣ ବି କରିଥିଲେ, କିନ୍ତୁ ମନ ବହୁତ ଖୁସି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯାହା ଦୁଃଖ ଥାଏ, ଯାହା ଚିନ୍ତା, ଚାକିରି ଚିନ୍ତା, ସବୁ କିଛି ଚାଲିଯାଏ ଜଗନ୍ନାଥଙ୍କ ଦର୍ଶନ ପରେ। ପ୍ରକୃତରେ ଆମେ ଆଶା କରିନଥିଲୁ ଆପଣଙ୍କୁ ଏ ପ୍ରକାର ଅନୁଭୂତିଟିଏ ପାଇବୁ ବୋଲି, କିନ୍ତୁ ସୁନ୍ଦର ଭାବରେ ଯେଉଁ କରୋନା ସମୟ ପରିସ୍ଥିତି ସେତେବେଳେ ଏକାକୀ ହେଇକି ଆପଣ ନିଜ ବାପାଙ୍କୁ ନେଇକି ଆସିଛନ୍ତି 4th stageର କ୍ୟାନ୍ସର ପେସେଣ୍ଟ, ସେ ପରିସ୍ଥିତିର ଯିଏ ଅନୁଭବ କରି ସେ ଜାଣିଛି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା। ସେ ବୁଢ଼ୀ ଜଣଙ୍କ ମାଳା ଜପିକି ସେ ବୁଢ଼ୀ ଲୋକଙ୍କଠୁ ଆପଣ ଅନୁପ୍ରାଣିତ ହେଲେ, ନାଇଁ ମୋ ଭଗବାନଙ୍କୁ ମୁଁ ପାଇବି, ଏ ଭାବନା ଆସିଲା ଆସିଗଲା। ସେଇ ମାଆଙ୍କୁ ଦେଖିକି ମୁଁ ଭାବିଲି କାଳେ ମୁଁ ଡାକିଲେ ମୋର ବି କଥା ଶୁଣିଦେଇପାରନ୍ତି ଭଗବାନ, ଆଉ ସେଇଆ ହିଁ ହେଲା। ଜଗନ୍ନାଥଙ୍କ ଆଖି ବନ୍ଦ କରି ଡାକୁଥାଏ, ଜଗନ୍ନାଥଙ୍କ ଆଖି ଦୁଇଟା ମୋ ଦେଖାଯାଇଥାଏ ମୋତେ। ମୁଁ କହେ ଭଗବାନ ଆଜି ମୋ ବାପାଙ୍କୁ ଏଇ କଣ୍ଡିସନରୁ କାଢ଼ି ଦିଅନ୍ତୁ, କାଲି କଥା ମୁଁ କିଛି ମାଗିବିନି, ମୋ ପରୀକ୍ଷା ନାହିଁ, ମୋ ଚାକିରି ନାହିଁ, ମୁଁ କିଛି ଆଉ ମାଗିବିନି, ମୋତେ ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ। ଆମ କଥା ମାନେ ଭଗବାନ ଶୁଣିଲେ ବି ବହୁତ ଖୁସି ଲାଗୁଛି ସେଇ ଜିନିଷ। ପ୍ରଭୁ ଶୁଣିଛନ୍ତି ଖୁସି ଲାଗୁଛି, ବାପା ତ ସମସ୍ତଙ୍କର ଦିନେ ଦିନେ ଆମେ ଯିବା, କେହି ତ ରହିନାହାନ୍ତି, କିନ୍ତୁ ବାପାଙ୍କୁ ଦେହାନ୍ତ ପରେ ବି ଆପଣଙ୍କର ସେଇ ଅନୁଭବର ଖୁସିଟା କେବେ ବି ମନରୁ ଯାଇନି। ମୋ କଥା ପ୍ରଭୁ ଶୁଣିଛନ୍ତି, କିନ୍ତୁ ଦିନେ ଦିନେ ବାପା ଯାଇଥାନ୍ତା ଯାଇଛନ୍ତି ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ପ୍ରଭୁ ଅଛନ୍ତି, ପ୍ରଭୁ ଡାକ ଶୁଣନ୍ତି, ପ୍ରଭୁ ଯେତେବେଳେ ଡାକିଲେ ଶୁଣିବେ, ଏ ବିଶ୍ୱାସଟା ବାପା ହିଁ ନିଜେ ଦେଇକି ଯାଇଛନ୍ତି। ଆମେ ତ ବହୁତ ଛୋଟ ଥିଲି, ମୁଁ ସେତେବେଳେ 21 ବର୍ଷ ଥିଲା, ଜାଣିନଥିଲି। ମୁଁ ଭାବୁଥିଲି ହଁ ଭଗବାନ ମା ବାପା ଶିଖାଇଛନ୍ତି ଯେଉଁ ଛୋଟବେଳୁ ପୂଜା କରିବା, ବିଶ୍ୱାସ କରିବା, ଡାକିବା ଭଗବାନଙ୍କୁ, ଜାଣିନଥିଲି ଭଗବାନ ସତରେ କଥା ଶୁଣନ୍ତି, ଆମ ମନର କଥା ଜାଣନ୍ତି, ବୁଝନ୍ତି। ମୁଁ ସେଇଟା କେବେ ବି ଅନ୍ତେ ନିଭେଇ ନଥିଲି। ଯେତେବେଳେ ମୋ ସହିତ ରିଅଲରେ ଜିନିଷଟା ହେଲା, ମୋ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ଆସିଗଲା, ମୁଁ ବି ଯାହା କଷ୍ଟ ହୁଏ ମୁଁ ଖାଲି ଜଗନ୍ନାଥେ ଜଗନ୍ନାଥେ କହିଦିଏ। ଆଉ ପୁରୀ ଯେତେବେଳେ ବି ମୋତେ ସୁଯୋଗ ମିଳେ ପୁରୀ ଆସିବାର, ମୁଁ ବର୍ଷକୁ 6-7 ଥର ଆସିଲୁ ଏବେ ଶାନ୍ତି ତୃପ୍ତି ହୁଏନି। ମୁଁ ବହୁତ କୋସିସ୍ କରେ ଆଉଥରେ ଆସିବି ଆଉଥରେ ଆସିବି, ଫାଇନାଲି ମୁଁ ଆସିଛି। ଆଉ ଜଗନ୍ନାଥଙ୍କୁ 10 ଦିନ ହେଲା, 10 ଦିନ ସବୁଦିନେ ମୁଁ ଦର୍ଶନ କରୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଘରର ବାପାଙ୍କୁ ହରେଇଛନ୍ତି ମାନେ ଘରର ମୁରବୀ ହରେଇଛନ୍ତି ଆପଣ, କିନ୍ତୁ ମୁରବୀ ବୋଲି ଜଗନ୍ନାଥଙ୍କୁ ସେଇ ଦିନଠୁ ସ୍ୱୀକାର କରିଛନ୍ତି, ଏବଂ ଜଗନ୍ନାଥ ମଧ୍ୟ ଘରର ମୁରବୀ ଭଳି ଆପଣଙ୍କୁ ସବୁ ପଥ ନିର୍ଦ୍ଦେଶକ ମାନେ ଦିଗ୍ଦର୍ଶକ ହେଇକି ଦେଇଥାନ୍ତି ଆପଣ। ଜଗନ୍ନାଥ ହେଉଛନ୍ତି ଆମ ସଂସାର, ଆମ ପୃଥିବୀ ସମସ୍ତଙ୍କର ମୁରବୀ। ମୋ ଘରର ମୁରବୀ ବାପା ଥିଲେ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ବାପା ଗଲା ପରେ ଯେଉଁ ତାଙ୍କଠୁ ମୁଁ ଅନୁପ୍ରାଣିତ ହେଲି କି ଜଗନ୍ନାଥଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଥିଲା। ବାପା ସବୁଦିନେ ଜଗନ୍ନାଥେ, ସେ ହାଇ ମାରିଲେ ଜଗନ୍ନାଥେ, ଖାଇଲାବେଳେ ଜଗନ୍ନାଥେ, ତାଙ୍କର ଯେଉଁ ଅଭ୍ୟାସ ଥିଲା ସେଇ ଜିନିଷଟା ଭାବୁଛି କି ମୋ ଭିତରକୁ ଆସିଲାଣି, ମୋ ଭାଇ ଭଉଣୀଙ୍କ ଭିତରକୁ ଅଛି ଜଗନ୍ନାଥଙ୍କ ପ୍ରେମ। ମୋ ମା, ମୋ ଆଈ, ଅଜା ଏମାନେ ତ ଦିନ ରାତି ମାଳ ଜପା, ଏଇସବୁ ଜିନିଷ ଦେଖିକି ନା ଆମେ ଛୋଟ ପିଲାଗୁଡ଼ା ଶିଖୁଛୁ ଜଗନ୍ନାଥ ଆମର ମୁରବୀ, ଆମର ଭଲ ପାଇବା ତାଙ୍କ ପ୍ରତି, ଭକ୍ତି ତାଙ୍କ ପ୍ରତି ବହୁତ ଅଧିକ ଆଜ୍ଞା। ଭଲ ପାଇବା ହେଇଗଲେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆପେ ଆପେ ସେଇ ଦେଇଦେବେ। ହଉ
धन्यवाद देवी अनुभूति सुंदर अनुभूति जय जगन्नाथ आहरी अनेक भक्त तांकर से अनुभूति को लेकिन आसी जय जगन्नाथ आसतु माँ कौन बुले जातु टी ना कह आपटे मंजुलता पंडा मो घर निज घर भद्रक मुझे कटक रहे कटक कौन हाँ जना पड़ी आप अवसर नहीं अच्छी चाकरी आहरी दु तीन वर्ष अच्छे हाँ कहतु चाकरी खंडे पाई मान आप आउ प्रभु दया अनुभूति कहवाप आसी जिते पुरी को दर्शन करेंगे अनुभूति कहे कौन आज आप अनुभूति टी कह अनुभूति कहते नीलाचल निवासाय नित्याय परमात्मा बलभद्र सुभद्रा धाम जगन्नाथ इति नाम जगन्नाथ इति नाम जगन्नाथ सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःख भाग् एमती एई वर्ष हूँ मो भौणी एठी गुंडीचा मंदिर पाखर हूँ घर भड़ा नहीं कि रही ताको कहनी मुझे एमती आ टे स्नान पादुका पा आणबू टे हेटू से गला हो नानी लिंक रोड पर्यंत तु आसबू हेटू मु कहनी हाउ दे फोन करूँ से कौन करना से फोन कर उठी ना गरम खरा होता जोर मुझे उठिक आस पारे मुझे फोन कहनी मुझे तू नहीं जाइ था घर मुझे रखी थी मुझे नहीं आसमी आपर किदिन गला गलापर रज पड़ा रजर गोटे दिन वर्किंग डे थिला दिन लोक सब जी जार सब जा गाँ को मुझे मो रूम बसिक मोबाइल एमती कर हटात करी गोटे मो रूम भितर को आसिक पशी आस आसिक कहले मुझे एक महला कतर पांच महला पर्यटन खोजुच्ची तुम कौन ये बस हेटू मुझे कहली मोर पर ड्यूटी ये मोर ड्यूटी ये हेट गला तुम पान खाई ना कौन बोतल टे नाली गोलापी ठीपी लगे हेट गला आँकल मुझे मो पटर दीठुआ दे हटात कर रूम भितर पड़े पड़े मो रूम भितर को आ गए मैडम पशिले हेट मु कहनी मैडम आपड़ किसी पाइले हेटू सी कहला कहीं ना तो मुनी आना तुम जे जा दब तुम खाईदब मुझे कहला लिफ्ट मारिकी ऊपर पांच महला पर्यटन गनी समस्त पचारि कहनी मुझा पाए आमें किसी पादुआ फादुआ पाइज कह कहीं ना तापर पुणी आसनी तल को मैंने से लोकटा को पुणी मुझे देखी एत मैंने चुट्टी रखी बेकर रामावली पकई ये एक पिंचन आउ प्रभु आ अवकाश जल स्नान जल जो कहते कहीं आवश्यकता पड़ा कौन होता स्नान जल आप मगे मोर जो थिले ओएसआईसी रा चेयरमैन थिले रामकृष्ण सारे दास महापात्र सीए प्राय चेयरमैन आम को लेकिन आम मान जो आम सब किसी आप शरीर असुस्थ ना कि स्नान जल आपकी खुशी हमें और से स्नान जल पाइबापी भौणी की कही टे स्नान जल आने कि भौणी नहीं कि पहुँची ना कि आपण कही जड़े स्नान जल नहीं पहुँचला से जनक हूँ प्रभु बोली से दिन आपड़ अनुभव कर खोजिक आई ना द्वारिका भी जाइनी द्वारिका जा मो साथ जा ना कार पु जा कार झील जा कार स्वामी जापर आम ट्रेन टा हूँ बातिल है आमर साढ़े दसटार लगवा कथा कितु लगला हूँ आसिक ना साढ़े आठटा लगवा कथा आम लगला साढ़े एगारटा कितु एगारटा पैंचाश ट्रेन मो कत टिकेट नंबर ना कि ना मो चेमर के तो ओल्ल दे मो लगे सब ओल्ल दे चली पारे जे हूँ मुझे पोल देखिए सेपट को देक आसमि आसी पाइल मुझे धरिकी ढाई थी मत कि खोजुंत गोटे लोक हटात कर भाला कहला तुम लगेज मुझे नहीं जिमी हेटू मुझे कहनी लुगापटा अच्छी आई नहीं मुझे चली पड़े तुम नहीं जाटू हटात कर मत कि लोक खोजुंत स्वामी जी हरिका मत खोजुंत हेटू मु जो हूँ बगीर बसमी जो मान मो बगी नंबर कोड़े था हूँ नंबर सीट थी कोड़े से
ମୁଁ କହିନି ମୋର କାହିଁ ମୋର ଲଗେଜ୍ କାହିଁ ମୋତେ ସେଠି କହିଲେ ତମ ବଗି ନମ୍ବର ଟିକେଟ୍ ନମ୍ବର ଜାଣିଛ ସେଠୁ ମୁଁ ନା ସେଠୁ ମୁଁ ଜଣଙ୍କ ଡଟପେନ୍ ଆଣି ମୁଁ ହାତ ଲେଖିନି ଲେଖିକିରି ସେଇଠୁ ମୁଁ ଖୋଲିଲା ବେଳକୁ ମୁଁ ଯେଉଁ ବଗିରେ ବସିମି ସେଇ ବଗି ପାଖରେ ରହିଛି ମୋର ସେ ଜଗନ୍ନାଥ ଆଉ ଗୋଟିଏ ପ୍ରଭୁ ଯଦି ନିଶ୍ଚିତ ଭାବରେ ଆପଣ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଖୋଜନ୍ତି ପ୍ରଭୁଙ୍କ ଆପଣଙ୍କର ଭାବ ଆପଣଙ୍କର ଭକ୍ତି କହୁଛି ହଉ ସେମିତି ପ୍ରଭୁଙ୍କ ପାଇଁ ଆମେ ବ୍ୟାକୁଳତା ଆସୁ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଯିଏ ବି ଆସନ୍ତି ସେମିତି ତାଙ୍କର ବ୍ୟାକୁଳତା ଆସିଥାଏ ମନ ଭିତରେ ଦର୍ଶନର ବ୍ୟାକୁଳତା ହଉ ପ୍ରଭୁଙ୍କୁ ଖୋଜିବାର ବ୍ୟାକୁଳତା ହଉ କିଛି ନା କିଛି ବ୍ୟାକୁଳତା ମନ ଭିତରେ ନେଇକି ଆସିଥାନ୍ତି ଆସନ୍ତି ଯେଉଁ ଭକ୍ତ ଅଛନ୍ତି ଆଉ ସେ ଅନୁଭୂତିକି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ କ'ଣ ନାଁ ଟିକେ କହିବେ କେଉଁଠୁ ଆସିଛନ୍ତି ଆଜ୍ଞା ବିଳାସିନୀ ସାହୁ ନରସିଂହପୁର ବଡ଼ମାରୁ ଆସିଛି ବଡ଼ମା ନରସିଂହପୁର ଅନୁଭୂତି କ'ଣ ମନେ ପଡ଼ିଲା ଯେ କହିବାକୁ ଇଚ୍ଛା ହେଲା କ'ଣ ଅନୁଭୂତି ଟିକେ ଜାଣିବା ଗଲା ବର୍ଷଠୁ ସେ ଅନୁଭୂତିଟା କହିବାର ଥିଲା କିନ୍ତୁ କହି ନ କରିକି ଆସିପାରିନଥିଲି କିନ୍ତୁ ଆସିଛି କିନ୍ତୁ କହିପାରିନି ଆଉ ଏବେ ବାବୁଙ୍କର ଗଲା ବର୍ଷ ତାଙ୍କର କଳାଝାଡ଼ା ହେଲା କଳାଝାଡ଼ା ପରେ କନ୍ଦରପୁରରେ ଦେଖାହେଲା ତା'ପରେ ଦାସ ହସ୍ପିଟାଲରେ ଅପରେସନ୍ ହେଲା ପେଟରେ ମାଂସ ବଢ଼ିଛି ବୋଲି କହିଲେ ଖାଦ୍ୟନଳୀ ଅପରେସନ୍ ହେଲା ହେଲା ପରେ ତା'ପରେ ଏଠିକି ଆସିକି ବାଇଶ ପାହାଚରେ ତାଙ୍କୁ ଗଡ଼େଇକି ନେଇକି ଗଲି ମାନସିକ କରିଥିଲି ପୁଣି ଏଠୁ ଆଉ ଏବେ ଦେଖେଇଲା ବେଳକୁ କହିଲେ ଯେ ସେଇଟା କ'ଣ ଗୋଟେ ବାହାରୁଛି ଫୁଲିଲା ଭଳିଆ ପେଟରେ ହେଲା କହିଲେ ଏଇଟା ଗୋଟେ ବାହାରୁଛି କ'ଣ ସେଇଟାକୁ ଆଉ ଥରେ ଯାଇକି ଦେଖେଇଲି ଶକ୍ତି ସାର୍ଙ୍କ ପାଖରେ ହେଇଥିଲା ଅପରେସନ୍ ତା'ପରେ ସେ କହିଲେ ଯେ ସେଇଟା ଆହୁରି ଅପରେସନ୍ ହେବ ଆଜ୍ଞା ମୁଁ ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସିଗଲା କହିଲି ପ୍ରଭୁ ତମ ପାଖରେ ନେଇକି ଏତେ ଶରଣ ବସିଥିଲି ପୁଣି ଆହୁରି ତମେ କ'ଣ ଏମିତି କଲ ଆଉ ମୁଁ ତମ ପାଖକୁ ଯିବି ତମ ପାଦ ତଳେ ଅରୁଣ କୁମ୍ଭ ପାଖରେ ମୁଁ ପାଁ ପୁଡ଼ି ପଡ଼ିବି ଆଉ ମୋ ସ୍ୱାମୀଙ୍କର ଏମିତି କେମିତି କିଛି ନ ହଉ ତାହେଲେ କେମିତି ଭଲ ହେଇଯିବ ଏବେ ଯାଇକି ଚାରି ଦିନ ତଳେ ପିଟି ସ୍କାନ୍ କରିକି ଆସିଲେ ଆସିଲା ପରେ ମୁଁ ପ୍ରଭୁଙ୍କ ପାଖକୁ ଆଜି ଆସିଛି ଆଉ ଏଠି ଆସିକି ସିଟି ସ୍କାନ୍ କଲେ କ'ଣ ମିଳିଲା ଆଜ୍ଞା ସବୁ ଠିକ୍ଠାକ୍ ଅଛି ଠିକ୍ଠାକ୍ ଅଛି ସେଥିପାଇଁକା ଏଠୁ ଆସିଲୁ ଆଉ ମଝିରେ ହରିବଂଶ ଲଗେଇ ଦେଇଥିଲୁ ଯାଉ ଆସ ଆପଣ ଦୁଃଖ କଥା କହୁଛନ୍ତି ସ୍ୱାମୀଙ୍କର କଥା ଏ ପ୍ରକାର ସମସ୍ୟା ହେଲା କିନ୍ତୁ ଆପଣ ଖୁସିରେ ହସିକି କହୁଛନ୍ତି ଅବିକା ଶୁଣିଲି ଯେତେବେଳେ ସବୁ ଠିକ୍ଠାକ୍ ଅଛି ସେଥିପାଇଁ ମୋ ମନ ବହୁତ ଖୁସି କେତେ ଦିନ ତଳର ଘଟଣା କି ଆଜ୍ଞା ବର୍ଷକରେ ଅପରେସନ୍ ହେଇଥିଲା ବର୍ଷକ ପରେ ଏବେ ସେଇଟା ଟିକେ ପେଟଟା ଫୁଲିଲା ଭଳିଆ ହେଲା ସେ ଫୁଲିଲା ଯୋଗୁଁ ସେ କହିଲେ ଗୋଟେ ସେଇଟା ପେଟି ଏତା ଭିଡ଼ ବେଲ୍ଟ ଭିଡ଼ କମିଯିବ ତାପରେ ଶକ୍ତି ସାର୍ଙ୍କୁ ଦେଖେଇଲୁ ଶକ୍ତି ସାର୍ ସେଇଟା କହିଲେ ଯେ ଆହୁରି ଅପରେସନ୍ ହେବ ସେଇଟା କ'ଣ ସିଲେଇ ଫିଟିଛି ଭଗବାନଙ୍କୁ ଏଠୁ କହିଲି ପ୍ରଭୁ ତମେ କ'ଣ ଏମିତି କଲ ମୁଁ ତ ଏତେ କଷ୍ଟ କରିକି ଯାଇକି ରହିକି ଆସିଲି ଏଠି ହସ୍ପିଟାଲରେ ତା'ପରେ ତାଙ୍କର ଏଠୁ ମ୍ୟାଡ଼ାମ୍ କହିଲେ ଯେ ନାଇଁ ନାଇଁ ସେଇଟାକୁ ତମେ ଆଉ ଟିକେ ପିଟି ସ୍କାନ୍ କର ତା'ପରେ ଜଣାପଡ଼ିଯିବ ସେଇ କଥା ତ କହୁଥିଲେ କୌଣସି ପ୍ରକାର ଆଉ ଅସୁବିଧା ନଥିଲା ସ୍କାନ୍ କଲା ପରେ କିନ୍ତୁ ଦେଖିଲେ ଯେ ସ୍ୱାମୀ ଭଲ ଅଛନ୍ତି ସୁସ୍ଥ ଅଛନ୍ତି ହଉ ପ୍ରଭୁଙ୍କ ଡାକିଥିଲେ ସ୍ୱାମୀ ସୁସ୍ଥ ହୁଅନ୍ତୁ ବୋଲି ପ୍ରଭୁ ତ ସୁସ୍ଥ କରିଛନ୍ତି ପ୍ରଭୁ ତ ସବୁବେଳେ କୃପା କରିଛନ୍ତି ଧନ୍ୟବାଦ ଦେବି ସେଇ ଭକ୍ତି ଭାବରେ ପ୍ରଭୁଙ୍କୁ ଡାକୁଥାନ୍ତୁ ସେମିତି ସଦାବେଳେ ଜୟ ଜଗନ୍ନାଥ ପ୍ରଭୁଙ୍କୁ ଡାକିବା ପ୍ରଭୁଙ୍କୁ ଦର୍ଶନ କରିବା ଇଏ ସମସ୍ତେ କେତେ ଭକ୍ତ ଯେଉଁ ଭିନ୍ନ ଭିନ୍ନ ତାଙ୍କର ଅନୁଭୂତିକୁ ନେଇକି ଆସିଲେ କାହାର ସମସ୍ୟା ଶରୀର ଅସୁସ୍ଥ କାହାର ସ୍ୱାମୀଙ୍କର ଅସୁସ୍ଥ କିଏ ସ୍ୱାମୀକୁ ହରେଇଛନ୍ତି କିଏ ବାପାକୁ ହରେଇଛନ୍ତି କିଏ ପାଠ ପଢ଼ିବା ବେଳେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ପ୍ରତି ସମସ୍ୟାରେ ବା ପ୍ରତି ସମସ୍ୟାର ସମାଧାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଜୀବନରେ ଯେତେବେଳେ ସମସ୍ୟା ଆସେ ଭାଙ୍ଗି ପଡ଼ିବାନି ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ କରି ଆକୁ ସ୍ୱୀକାର କରି ପ୍ରଭୁଙ୍କୁ ଜଣେଇଦେବା ସମସ୍ୟାର କଥା ପ୍ରଭୁ ଦେଇଦେବେ ଆମକୁ ସମସ୍ୟାର ମାର୍ଗ ସମାଧାନର ମାର୍ଗ ନିଶ୍ଚିତ ଭାବରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି ବିଭିନ୍ନ ତତ୍ତ୍ୱକୁ ନେଇ ତାଙ୍କର ବ୍ୟାଖ୍ୟା ତୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୁହାଇବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ସମସ୍ତେ ହୃଦୟରୁ କହୁଥିବା ପ୍ରଭୁ ମୋ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ